ପିଲାମାନେ ଆଜି ଆମେ ପଢ଼ିବା ତୁମ ସାହିତ୍ୟ ଧାରା ବହିର ମଣିଷ ଭାଇ କବିତାଟି। ମଣିଷ ଭାଇ କବିତା କବି କୁନ୍ତଳା କୁମାରୀ ସାବତ। ଏହି କବିତାଟିକୁ ପିଲାମାନେ ପଢ଼ିବା ପାଇଁ ଆମକୁ 4ଟି ପର୍ଯ୍ୟାୟରେ ଗତି କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟ କବିତାର ଶୀର୍ଷକ ଆଲୋଚନା ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ कवि परिचय पर्याय। तृतीय पर्याय प्रसंग निर्देश पर्याय। चतुर्थ पर्याय कविता आलोचना पर्याय। प्रथम पर्याय कवितार शीर्षक। द्वितीय पर्याय कवि परिचय पर्याय। पर्याय प्रसंग निर्देश पर्याय। चतुर्थ पर्याय कविता आलोचना पर्याय। कवितार प्रथम पर्याय बुझा। प्रथम पर्याय कवितार शीर्षक आलोचना पर्याय। कवितार शीर्षक मनीष भाई। विधातांक बरपुत्र समग्र मानव जाति को नारी कवि कुन्तला कुमारी सावत मनीष भाई बोली संबोधन करिसेंती। एबे आमे द्वितीय पर्याय कवि परिचय पर्याय बुझिबा। कवि कुन्तला कुमारी सावत। कवि कुन्तला कुमारी सावतंकर जन्म मृत्यु तांकर रचनावली संबोधन एही कवि परिचय पर्याय आमे जानिबा। कविंकर जन्म 1901 मसीहा। मृत्यु 19 देखिबा कवि कोन कोन रचना करथिले बा केउ कविता पुस्तक और उपन्यास रचना करथिले। कवि तार कविता पुस्तक गुलिक मध्यरे अंजलि, विश्वास, स्फुलिंग, आह्वान, आदि प्रधान। कविंकर उपन्यास गुलिक मध्यरे
ଶାନ୍ତି ନଟୁଙ୍ଗି ପରଶମଣି ରଘୁ ଅରକ୍ଷିତ ଆଦି ପ୍ରଧାନ। ତେବେ ଆମେ ଜାଣିବା କବି କେବେ ଜନ୍ମଗ୍ରହଣ କରିଥିଲେ। କବି କୁନ୍ତଳା କୁମାରୀ ସାମନ୍ତ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। 1938 ମସିହାରେ ମୃତ୍ୟୁବରଣ କରିଥିଲେ। କବିଙ୍କର ପୁସ୍ତକ କବିତା ପୁସ୍ତକ ଗୁଡ଼ିକ ମଧ୍ୟରେ ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ ଆଦି ପ୍ରଧାନ। କବି କେତୋଟି ଉପନ୍ୟାସ ଲେଖିଥିଲେ। ଉପନ୍ୟାସ ଗୁଡ଼ିକ ମଧ୍ୟରେ ଶାନ୍ତି, ନତୁଙ୍ଗି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଆଦି ପ୍ରଧାନ। ପିଲାମାନେ ଆମେ ଏବେ ତୃତୀୟ ପର୍ଯ୍ୟାୟ ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟ କରିବା। କେଉଁ ପ୍ରସଙ୍ଗରେ କବି କୁନ୍ତଳା କୁମାରୀ ସାମନ୍ତ ଏହି ମନୁଷ୍ୟ ଭାଇ କବିତାଟି ରଚନା କରିଛନ୍ତି। ଆମେ ଏବେ କବିତାର ପ୍ରସଙ୍ଗ ନିର୍ଦ୍ଦେଶ ପର୍ଯ୍ୟାୟ କରିବା। এই পর্যায়ে আমি জানিবা কবি কুন্তলা কুমারী সামন্ত কেউଁ প্রসঙ্গରେ এই কবিতাটি রচনা କରିଛନ୍ତି বা কবিতাটিକୁ ପଢ଼ିଲେ କବିତାରେ କ'ଣ ପ୍ରସଙ୍ଗ ରହିଛି ଜାଣିପାରିବା। ବସୁଧୈବ କୁଟୁମ୍ବକମ୍ ଏ ଧରା ପୃଷ୍ଠକୁ ବା ପୃଥିବୀକୁ ଗୋଟିଏ କୁଟୁମ୍ବ ବା ପରିବାର ବୋଲି ମନେ କରିବା। ତାପରେ ଆମେ ଜାଣିପାରିବା ମଣିଷ ଅମୃତର ସନ୍ତାନ ଓ ବିଧାତାଙ୍କ ବରପୁତ୍ର। ତାପରେ ପିଲାମାନେ ଆମେ ଜାଣିପାରିବା ମାନବ ଜାତିର ମାନବିକତାର ମୂଲ୍ୟବୋଧ। ତାପରେ ପିଲେ এই କବିତାଟିକୁ ପଢ଼ିଲେ ଆମେ ଜାଣିପାରିବା କର୍ମ ସାଧନରେ ହିଁ ମାନବ ଜନ୍ମର ଚରିତାର୍ଥ। ତାପରେ ପିଲେ ଆମେ এই କବିତାଟିକୁ ପଢ଼ିଲେ ଜାଣିବା ବିଧାତାଙ୍କ ଅମୃତମୟ ସୃଷ୍ଟିରେ ମାନବ ହିଁ ଶ୍ରେଷ୍ଠ ବା ଶ୍ରେଷ୍ଠ କୃତି।
ପିଲାମାନେ ଆମେ এই প্রসঙ্গ নির্দেশ পর্যায়ে জানিবা এই কবিতাটিকে পড়িলে আমরা কোন শিক্ষা করিবা আমি প্রথমে জানিবা বসুধৈব কুটুম্বকম যে পৃথিবীକୁ ଗୋଟିଏ ପରିବାର ବୋଲି ମନେ କରିବା ତାପରେ ଆମେ ଜାଣିବା ମଣିଷ ଅମୃତର ସନ୍ତାନ ଓ ବିଧାତାଙ୍କ ବରପୁତ୍ର ତାପରେ କି ଆମେ ଜାଣିବା ମାନବ ଜାତିର ମାନବିକତାର ମୂଲ୍ୟବୋଧ ତାପରେ କି ଆମେ ଜାଣିବା କର୍ମ ସାଧନରେ ହିଁ ମାନବ ଜନ୍ମର ଚରିତାର୍ଥ ତାପରେ କି ଆମେ ଜାଣିବା ବିଧାତାଙ୍କ ସୃଷ୍ଟିରେ ମାନବ ହିଁ ଶ୍ରେଷ୍ଠ କୃତି ପିଲାମାନେ এই তিনোটি পর্যায়ରୁ ଆମେ କ'ଣ ଶିକ୍ଷା କଲେ ସେ ବିଷୟରେ ଜାଣିବା ପାଇଁ ତୁମମାନଙ୍କୁ ଦୁଇଟି ପ୍ରଶ୍ନ ଦିଆଯିବ ସେ ଦୁଇଟି ପ୍ରଶ୍ନର ଉତ୍ତର ତୁମେମାନେ ନିର୍ଭୁଲ ଭାବରେ ଦେବ ଏବଂ ଆଜିର କ୍ଲାସକୁ ଆମେ ପରିସମାପ୍ତି ଘୋଷଣା କରିବା ପିଲାମାନେ ତୁମମାନଙ୍କ ପାଇଁ ଆଜି ଦୁଇଟି ପ୍ରଶ୍ନ ପ୍ରଥମ ପ୍ରଶ୍ନ କାଳିବୋ ଉପନ୍ୟାସ କିଏ ରଚନା କରିଥିଲେ ଦ୍ୱିତୀୟ ପ୍ରଶ୍ନ ବିଧାତାଙ୍କ ବରପୁତ୍ର ବୋଲି କବି କାହାକୁ କହିଛନ୍ତି ପ୍ରଥମ ପ୍ରଶ୍ନର ଉତ୍ତର କାଳିବୋ ଉପନ୍ୟାସ କିଏ ରଚନା କରିଥିଲେ କାଳିବୋ ଉପନ୍ୟାସ କବି କୁନ୍ତଳା କୁମାରୀ ସାବତ ରଚନା କରିଥିଲେ प्रश्न विधाताଙ୍କ बरपुत्र बोली कवि काहु कहते मनुष्यको कवि विधाताଙ୍କ बरपुत्र बोली कहते तबे पिला माने आज तो समय हो जाईछि आज क्लास को हमें एठा रखिबा आसंता काली हमें कवि तार आलोचना पर्याय आरंभ करिबा धन्यवाद।